Hello friends, welcome to my channel. ଗାଁର ଗୋଟିଏ ନିଆରା ପିଠା ସେଇଟା ହେଲା ଖୁକୁଣ୍ଡିର ଚିତଉ ପିଠା। ସ୍ପେଶାଲି ଏଇଟା ଚୁଲିରେ ହିଁ ତିଆରି ହୁଏ। ଗ୍ୟାସରେ ହୁଏ କିନ୍ତୁ ଚୁଲିରେ ହିଁ ତାର ଟେଷ୍ଟ ବେଶୀ ଆସିଥାଏ। ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ଚାଲିଛି। ଯେଉଁମାନେ ଜାଣିନାହାନ୍ତି ଖୁକୁଣ୍ଡି ମାନେ କ'ଣ ମୁଁ କହିଦେଉଛି। ଯେଉଁ ଆମେ ତାଳ ଖାଇଥାଉ ସେ ତାଳକୁ ଚକଟି ସାରିଲା ପରେ ଯେଉଁ ମଞ୍ଜିକୁ ଆମେ ପକାଇ ଦେଇଥାଉ ସେଇଟା 2-3 ମାସ ପରେ ଏଇଟା ଖୁକୁଣ୍ଡିରେ ପରିଣତ ହୋଇଥାଏ। ଏଇ ତାଳ ଖୁକୁଣ୍ଡିକୁ ଆପଣ ଖାଲି ପାଟିରେ ବି ଖାଇପାରିବେ, ନଚେତ୍ ପିଠା ବନେଇ ବି ଖାଇପାରିବେ। ଏଇଟା ସ୍ପେଶାଲି ଗାଁରେ ହିଁ ମିଳେ। ଚୁନାରେ ପ୍ରଥମେ ଗରମ ପାଣି ଦେଇ ଭଲ ଭାବରେ ଗୋଳେଇବେ। ଏଇଟାରେ ମୋ ଶାଶୁ ଗୋଳଉଛନ୍ତି। ତ ଗରମ ପାଣି ଦେଇ ପିଠାଟେ ଗୋଳେଇଲେ ପିଠାଟି ଭଲ ନରମ ହେଇଥାଏ। ତାପରେ ଯେହେତୁ ଏଇ ପିଠାଟି ଇନଷ୍ଟାଣ୍ଟ ହିଁ ହେଇଥାଏ, ମାନେ ସଙ୍ଗେ ସଙ୍ଗେ ଗୋଳା ହୁଏ, ସଙ୍ଗେ ସଙ୍ଗେ ହିଁ ପିଠା କରାହୁଏ। ତ ଗରମ ପାଣି ଦେଇ ଗୋଳେଇଲେ ପିଠାଟି ଭଲ ନରମ ହିଁ ହେଇଥାଏ। ତାପରେ ଶାଶୁ ମିଶେଇଲେ ଏଥିରେ ନଡ଼ିଆ, ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଯେଉଁ ତାଳ ଖୁକୁଣ୍ଡି ତାକୁ ଏଡ଼୍ କଲେ। ତାପରେ ଲୁଣ ଦେଇ ତାକୁ ଭଲ ଭାବରେ ଭଲସେ ଗୋଳେଇ ନେବେ।
ଆପଣ ଦେଖିପାରୁଛନ୍ତି ଏଇଟା ହିଁ ଚିତଉ ପିଠାର ତାର ମେନ୍ ୟୁଟେନ୍ସିଲ୍ କହିବା ପାଇଁ ଗଲେ ତାକୁ କୁହାଯାଏ କି ତେଲାଣି ଆଉ ସୋରା। ତ ଏଇଟା ମାଟିରେ ହିଁ ତିଆରି ହେଇଥାଏ। ଏଇ ଚିତଉ ପିଠାକୁ ଆପଣ କ୍ଷୀର କିମ୍ବା ଯେଉଁ ଆଖୁ ଗୁଡ଼ କିମ୍ବା ଖେଜୁରୀ ଗୁଡ଼ ଏଇସବୁରେ ଲଗେଇ ଖାଇଲେ ତାର ଟେଷ୍ଟଟା ଦ୍ୱିଗୁଣିତ ହେଇଯାଏ। ଚିତଉ ପିଠାରେ ତରକାରୀର ଆବଶ୍ୟକତା ହେଇନଥାଏ। ଆଉ ବୁଢ଼ାବୁଢ଼ୀ ମାନେ ବି ଆରାମରେ ଖାଇପାରନ୍ତି, କ'ଣ ପାଇଁ ନା ଏଇଟା ବହୁତ ନରମ ହେଇଥାଏ ପିଠାଟି। ତ ଆପଣମାନଙ୍କୁ ଯଦି ଏଇ ପିଠାଟି ଭଲ ଲାଗିଥାଏ ତ ଆପଣମାନେ ଘରେ ଘରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।